ଦେଖନ୍ତୁ, ଯୋଉ ବିଜୁ ଜନତା ଦଳର ଯେଉଁ ସାଂସଦ ଗତକାଲି ନିଜ ସୋସିଆଲ ମିଡିଆରେ କଥା ପକେଇଥିଲେ, ଆମକୁ ଲାଗୁଛି ଯେ ସେ ସେଟା ବୋଧେ ନିଜେ ମନରୁ ଲେଖିନାହାନ୍ତି। ଥାର୍ଡ ଫ୍ଲୋରରୁ ଏବେ ଇନ୍ଷ୍ଟ୍ରକ୍ସନ୍ ଆସୁଛି ଯେ 5T ସେକ୍ରେଟାରୀଙ୍କ ଫଟୋ ପକାଅ, ଏବଂ ସେ ଯେଉଁ କଥାଗୁଡ଼ିକ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଥିଲେ, ଆମେ ତାର ପ୍ରତି ଜବାବରେ ମଧ୍ୟ କିଛି ପ୍ରଶ୍ନ ରଖିଥିଲୁ ଏବଂ ଆମକୁ ଲାଗୁଛି ତାର ସେ ଉତ୍ତର କେବେ ଦେବେ। ଏବଂ 2000 ମସିହା ଓ 2023 ମସିହା ଆ ଭିତରେ କ'ଣ ପରିବର୍ତ୍ତନ ହୋଇଛି ତାର ତୁଳନାତ୍ମକ ଚିତ୍ର ଯଦି ଆମେ ଦେଖିବା, 2000 ମସିହାରେ ମଧ୍ୟ ଓଡ଼ିଶାରୁ ଲୋକ ବ୍ୟାପକ ମାତ୍ରାରେ ଦାଦନ ଯାଉଥିଲେ, ଆଜି ବି 2023 ମସିହାରେ ସେହି ସମାନ କଥା ଦେଖାଯାଉଛି। 2000 ମସିହାରେ କର୍ମଚାରୀମାନେ ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ଦରମା ପାଇଁ, ଆଜି 23 ମସିହାରେ ରାଜ୍ୟ ସରକାର ପୁରା ଛାତି ପିଟିକି ଡିମ୍ଡିମ୍ ପିଟୁଛନ୍ତି ଯେ ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍, ଆମ ବଜେଟ୍ ବହୁତ ବଢ଼ିଗଲାଣି, କିନ୍ତୁ ଆମେ ଦେଖୁଛୁ ଲୋୟର ପିଏମ୍ଜିରେ ସେହି ସମାନ କଥାକୁ ନେଇ ଆନ୍ଦୋଳନ। ଏବଂ 2000 ମସିହା ଓ 2023 ମସିହାରେ ଯେଉଁ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା ଯେ 2000 ମସିହାରେ ମଦ ବିକ୍ରିର ଟିକସ ଥିଲା 197 କୋଟି, ଆଜି ସେଟା 10,000 କୋଟି, ତାମାନେ ମଦ ବିକ୍ରି ବଢ଼ିଛି। ଆଉ 2000 ମସିହା ଓ 2023 ମସିହା ଯଦି ଏଜୁକେସନର ରାଙ୍କ ଉଚ୍ଚଶିକ୍ଷାର ମାନ ଦେଖିବେ, ତାହେଲେ ସେ ସମୟରେ ତ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର 17-18 ନମ୍ବର ପୋଜିସନରେ ଥିଲା, ଆଜି ତ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି 90 ପୋଜିସନ 88 ପୋଜିସନ ସ୍ଥାନକୁ ଆସିଗଲାଣି। କୋଉଠି ଓଡ଼ିଶାର ବିକାଶ ହେଲା? ଏବଂ ଓଡ଼ିଶାର ଯେଉଁ ବିକାଶ କଥା ଏମାନେ କହୁଛନ୍ତି ଗରିବ କଲ୍ୟାଣ ଯୋଜନା, ଆପଣ ଯଦି ପ୍ରତି ସେକ୍ଟରକୁ ଯିବେ, ଗରିବ ଲୋକ ପାଇଁ ଯାହା ହେଇଛି ସେସବୁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। ଗରିବ ଲୋକଙ୍କୁ ପାଣି କେନ୍ଦ୍ର ସରକାରଙ୍କ ଜଲ ଜୀବନ ମିଶନରେ ମିଳିଛି, ଗରିବ ଲୋକଙ୍କ ପାଇଁ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଛି, ଗରିବ ଲୋକଙ୍କୁ ମାଗଣା ବିଜୁଳି ସୌଭାଗ୍ୟ ଯୋଜନାରେ ମିଳୁଛି, ଗାଁକୁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମିଳିଛି। ତେଣୁ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଅଛି, ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକଙ୍କ ପାଇଁ କଲେ କ'ଣ? ଏବଂ ଆଉ ଯେଉଁ ବିକାଶର କଥା ରାଜ୍ୟ ସରକାର କହୁଛନ୍ତି ଯେ ଆମେ 12ଟି ମେଡିକାଲ କଲେଜ କଲୁ ଏଇ 23 ବର୍ଷରେ, ଦେଖନ୍ତୁ 2000 ରୁ 2014 ଭିତରେ ଗୋଟେ ବି ମେଡିକାଲ କଲେଜ ସରକାରୀ ସ୍ତରରେ ହୋଇନଥିଲା। କେନ୍ଦ୍ରରେ ମୋଦୀ ସରକାର ଆସିବା ପରେ 9ଟି ସରକାରୀ ମେଡିକାଲ କଲେଜର ଇଏ ହେଲା, ଏବଂ 9ଟି ସେଥିରୁ କିଛି ମେଡିକାଲ କଲେଜ ମଧ୍ୟ ଅଲରେଡି କାମ ସରିକି ନାମ ଲେଖା ସରିଲାଣି। ତାହେଲେ ଓଡ଼ିଶା ସରକାରଙ୍କର କ'ଣ ଭୂମିକା ରହିଲା ମେଡିକାଲ କଲେଜ ସଂଖ୍ୟା ବଢ଼ାଇବାରେ? ଆଉ ବାକି 3ଟି ତ ଘରୋଇ ମେଡିକାଲ କଲେଜ। ତେଣୁ ଓଡ଼ିଶାରେ ବିକାଶର କଥା ଯେତେବେଳେ ଆପଣ ରାଜ୍ୟ ସରକାରଙ୍କୁ ପଚାରିବେ, ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ହୁଅନ୍ତୁ, କୌଣସି ବିଧାୟକ ହୁଅନ୍ତୁ ବା ତାଙ୍କ ସାଂସଦ ହୁଅନ୍ତୁ, ଉତ୍ତର ନ ଦେଇ ସିଏ ଆପଣଙ୍କୁ ପ୍ରସଙ୍ଗକୁ ଗୁଳେଇ ମିଳେଇ କରିବେ ଏବଂ ତା ପରଦିନ ବିଜ୍ଞାପନରେ ମିଛ ବିଜ୍ଞାପନ ଦେଖିବେ। ଆଜି ମଧ୍ୟ ଖବରକାଗଜରେ ଯେଉଁ ବିଜ୍ଞାପନ ଛପିଛି ସେ ମଧ୍ୟ ଅନେକ ମିଛ, ସେଥିରେ ଆମ ହସ୍ପିଟାଲ କଥା ଉଲ୍ଲେଖ ହୋଇଛି, ତାହା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା ଆୟୁଷ୍ମାନ ଭାରତର ଗୋଟେ ଫ୍ଲାଗ୍ ସ୍କିମ୍ର ଗୋଟେ ପାର୍ଟ ହେଉଛି ଆମ ହସ୍ପିଟାଲ। ଏମାନେ ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ ସ୍କିମ୍କୁ ରାଜ୍ୟରେ ଲାଗୁ କରିଦେଉନାହାନ୍ତି, କିନ୍ତୁ ଆୟୁଷ୍ମାନ ଭାରତର ଯେଉଁ ଅଦର କମ୍ପୋନେଣ୍ଟର ପଇସା ଅଛି ସେ ପଇସାରେ ଏବେ ଆମ ହସ୍ପିଟାଲ ଚାଲୁଛି। ଏବଂ ଯେଉଁ ମେଡିକାଲ କଲେଜ କଥା କୁହାଯାଇଛି ତା ବି କେନ୍ଦ୍ର ସରକାରଙ୍କର। ଏ ପୁରା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଡ୍ରାମାବାଜି ଚାଲିଛି, ଗୋଟେ ପ୍ରହସନ ଚାଲିଛି, ଏ ପ୍ରହସନରେ ଗୋଟେ ସଚିବଙ୍କୁ ଯେଉଁଭଳି ଭାବରେ ପଲିଟିକାଲ ବ୍ରାଣ୍ଡିଂ କରାହଉଛି, ଏଇଟା ଆମକୁ ଲାଗୁଛି ଯେ 2000 ଆଉ 2023 ମସିହା ଭିତରେ ଫରକ ଏଇଟା ଯେ 2000 ମସିହାରେ ଓଡ଼ିଶାରେ ଗଣତନ୍ତ୍ର ଥିଲା, 2023 ମସିହାରେ ଆଜି ଗଣତନ୍ତ୍ର ନାହିଁ, ବାବୁତନ୍ତ୍ର ହେଇଛି, ଅଣ ଓଡ଼ିଆ ବ୍ୟବସାୟୀତନ୍ତ୍ର ହେଇଛି। 2000 ମସିହାରେ ଓଡ଼ିଶାର ଲୋକ ଓଡ଼ିଆ ବିଧାୟକ ଓଡ଼ିଆ ସାଂସଦମାନଙ୍କ ପାଖରେ ପ୍ରଶ୍ନ ପଚାରୁଥିଲେ, ସେମାନେ ତାଙ୍କ ସହିତ ଜନସମ୍ପର୍କ ରଖୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ସଚିବକୁ ଯେ ତୁମେ ଯାଅ, ଆଉ ଲୋକ ପ୍ରତିନିଧି ବିଧାୟକ ମନ୍ତ୍ରୀଙ୍କର କିଛି କାମ ନାହିଁ। ଏଇଟା ହେଉଛି 2000 ଆଉ 2023 ଭିତରେ ଫରକ। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଗୋଟେ ଗୌରବମୟ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଏଇଟା ଗୋଟେ ଓଡ଼ିଶାର ଗର୍ବ ଗୌରବ। ବଟ୍ ଦୁଃଖର ସହିତ କହିବାକୁ ପଡୁଛି, ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ବିଜୁ ଜନତା ଦଳର ଯେଉଁ ସଚିବଙ୍କ ଚାଟୁ କରୁଥିବା ଗୋଷ୍ଠୀମାନଙ୍କର ଏଇଟା ଗୋଟେ ପ୍ରୟୋଗଶାଳା ହୋଇଛି 5T ସେକ୍ରେଟାରୀଙ୍କର ବ୍ରାଣ୍ଡିଂ କରିବାରେ। ଏଭଳି ଦୁଃଖଦ ଚିତ୍ର ଆଉ ନିନ୍ଦନୀୟ କଥା ବୋଧେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆପଣଙ୍କୁ 5T ସେକ୍ରେଟାରୀ ଭଲ ଲାଗୁଛି, ଆପଣ ଆଉ କୋଉଠି ପୋଷ୍ଟର ମାନନ୍ତୁ, ବାଣୀ ବିହାର ଭଳିଆ ପବିତ୍ର ସ୍ଥାନ ଭିତରେ 5T ସେକ୍ରେଟାରୀର ପୋଷ୍ଟର ଲଗେଇବା ଆଉ ବିଜୁ ଛାତ୍ର ଜନତା ଦଳ ତାକୁ ସ୍ୱୀକାର କରୁଛି ହଁ ଆମେ ଲଗେଇଛୁ, ଏଇଟା ଆମକୁ ଦୁଃଖ ଦେଉଛି। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ଆପଣ ଯେମିତି କହିଲେ ମହାପୁରୁଷମାନଙ୍କୁ କେବେ ଅଣଦେଖା, ମାନେ ମହାପୁରୁଷମାନଙ୍କର ପୋଷ୍ଟର ନ ଲଗାଇ 5T ସେକ୍ରେଟାରୀର ପୋଷ୍ଟର ଲାଗୁଛି। ଆଉ ବଡ଼ କଥା ହେଲା ଯେ କିଛିଦିନ ତଳେ ଜଣେ କହିଥିଲେ ଯେ ଓଡ଼ିଶାର ପରିଚୟ ନବୀନ ବାବୁ, ଏଇ 5T ସେକ୍ରେଟାରୀ କହିଥିଲେ, ଏବେ ତାଠୁ ବିଜୁ ଜନତା ଦଳ ବଳିଗଲାଣି, 5T ସେକ୍ରେଟାରୀ ବୋଧେ ଓଡ଼ିଶାର ପରିଚୟ ଏମାନଙ୍କ ପାଇଁ ହୋଇଗଲାଣି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆ ଲୋକ ଆଉ କେବେ ସହିବେ ନାହିଁ ଆଉ କ୍ଷମା ଦେବେ ନାହିଁ। ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ବିକାଶ, ସେଟା ସବୁ କେବଳ ରାଜ୍ୟ ସରକାରଙ୍କ ଖବରକାଗଜ ବିଜ୍ଞାପନ ଆଉ ସେମାନଙ୍କ ଟ୍ୱିଟରରେ ସୀମିତ।
ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ କେତେ ସ୍ୱାସ୍ଥ୍ୟ ସେବା ପହଞ୍ଚିଛି ତାର ପ୍ରମାଣ ତ ଆମେ ପ୍ରତିଦିନ ଗଣମାଧ୍ୟମରେ ଦେଖୁଛୁ। କୋଉଠି ଆମ୍ବୁଲାନ୍ସ ନାହିଁ ଖଟିଆରେ ବୁହାଇକି ଯାଉଛନ୍ତି, କୋଉଠି ବିଦ୍ୟୁତ ନାହିଁ ଟର୍ଚ୍ଚ ଲାଇଟ୍ରେ ଅପରେସନ୍ ହେଉଛି, ଏବଂ ରାଜ୍ୟ ସରକାର ଯେଉଁ BSQI ର ସବୁ ଜାଗାରେ ହୋର୍ଡିଂ ଲଗାଉଛନ୍ତି ବିଜ୍ଞାପନ ଦେଉଛନ୍ତି, ସେଥିରେ ମଧ୍ୟ ବଡ଼ କେଳେଙ୍କାରୀ ହେଉଛି ବୋଲି ରାଜ୍ୟ ସରକାରଙ୍କ ପୋଲିସ ଇନ୍ଭେଷ୍ଟିଗେସନ୍ କରିକି ନର୍ସିଂ ହୋମ୍ ସିଲ୍ କରୁଛି। ଏବଂ ଯେଉଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ପାରାମିଟର ନେଇକି ରାଜ୍ୟ ସରକାର ଗର୍ବ କରୁଛନ୍ତି, ମେଡିକାଲ କଲେଜ ହେଉ ଆମ ହସ୍ପିଟାଲ ହେଉ ଆଉ ଅନ୍ୟାନ୍ୟ କଥା ହେଉ, ଏସବୁ କେନ୍ଦ୍ର ସରକାର ଯୋଜନା। ଆଉ ଯଦି ଆପଣ ଆୟୁଷ କଥା ଦେଖିବେ 2000 ରୁ 2023 ଏ 23 ବର୍ଷରେ ଗୋଟେ ନୂଆ ଆୟୁଷ ଡକ୍ଟର ପଦବୀ ଏମାନେ ତିଆରି କଲେ ନାହିଁ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଜଣାପଡୁଛି ଯେ ରାଜ୍ୟ ସରକାର କ'ଣ ସ୍ୱାସ୍ଥ୍ୟ ସେବାରେ ବିକଶିତ କରିଛନ୍ତି। ମୁଁ ତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ଯେ ରାଜ୍ୟରେ ଯେଉଁ ନୂଆ ମେଡିକାଲ କଲେଜ ହେବା କାରଣରୁ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ କିଛି କିଛି ତିଆରି ମାନେ ସ୍ୱାସ୍ଥ୍ୟ ସେବାରେ କିଛି କିଛି ସୁଧାର ଆସିଲା, କିନ୍ତୁ ଯେଉଁ ଗ୍ରାମାଞ୍ଚଳ ଯେଉଁଠି ଅପହଞ୍ଚ ଅଛି, ଯେଉଁଠି ଯୋଗାଯୋଗର ସମସ୍ୟା ଅଛି, ତାର ଦାୟିତ୍ୱ ରାଜ୍ୟ ସରକାର ନେବା କଥା, ଯାହା ନେଲେ ନାହିଁ, ଯାହାଫଳରେ ଆମେ ପ୍ରତିଦିନ ଗଣମାଧ୍ୟମରେ ଏସବୁ କଥା ଦେଖୁଛୁ।